ଆପଣ କେତେ ବର୍ଷର ବାହା ହେଇଥିଲେ? 14 ବର୍ଷର। ଆଉ ଏବେ ଆପଣଙ୍କର କେତେ ବୟସ ହେଲାଣି? ସେଗୁଡ଼ା କିଏ ହିସାବ କରୁଛୁ। ତଥାପି 90 ପାଖାପାଖି ହେଇଯିବ। ହଁ ହଁ, ତଥାପି ରାତିର ଶୀତ ଦିନେ ଆପଣ ପଖାଳ ଖାଉଛନ୍ତି। ହଁ। ଏତେ ଷ୍ଟ୍ରଙ୍ଗ କାହିଁକି ହେଇଛନ୍ତି? ଆଗ କାଳରେ ଆପଣ କ'ଣ ଖାଉଥିଲେ? ଆଉ ଛୁଇଁ ଖାଉଛୁ ତରକାରୀ। ସେତେବେଳେ ବାପ ତ ଗରିବ, 5 ଭଉଣୀ ଆମେ ହେଲା। ଧାନ ବିକ୍ରି କରିକି 5 ଝିଅ, ମୋର ଆଣିଲାକୁ ପ୍ୟାଣ୍ଟ ସାର୍ଟ ତୋର ନାହିଁ, ତୋର ଆଣିଲାକୁ ତାର ନାହିଁ, ତାର ଆଣିଲାକୁ ତାର ନାହିଁ। ପ୍ୟାଣ୍ଟ ସାର୍ଟ ସିଲଟ ଖୋଳି ଯୁଗେଇଲେ। ଗୋଟେ ଭଉଣୀ ସିନା ଗଲାନି ସେ ତୁଫାନ ମାଡ଼ ଡରର। ଆମେ ତ ରାତିପାଣି ଯିବା, ଝିଅ ଛୁଆ ଚିରା ପିନ୍ଧିକି ଯିବ ନା ସ୍କୁଲ ହେଲା। ଭାତର ଖାଇକି ଦହି, ଦୁଧ, ଘିଅ, ନଦୀକଡ଼ ଜାଗା ବଳଙ୍କ ନଦୀକଡ଼, ବୁଟ ବାଇଗଣ ପୁରି ଦେବେ ବାପା। ଏଡ଼ିକି ଟିକେ ହେଇଥିବ ତାର ମୁଠି, ତାର ଟିକେ ପିଆଜ କାଟିଦେବେ, ବାଡ଼ିରେ ଚାଷ ହୁଏ, ଦେଇକି ତାକୁ ଛୁଟି ଦେଲେ, ତା ଦେଇକି ଭାତ କୁଟିକି ଖାଇଦେବ ହେଲା। ଆମର ସେଇଗୁଡ଼ା ଖାଦ୍ୟ ସେତେବେଳେ ଥିଲା। ଏଇନା ମୁଁ ଖାଉଛି ତରକାରୀ। ଆଗରୁ ସବୁ ଅରିଜିନାଲ ଜିନିଷଟା ଖାଉଥିଲ, ଏବେ ସବୁ ସାର ବିଷ ଦିଆ ଖାଉଛନ୍ତି। ଆଳୁ ବାପା ହାଟରୁ ଆଳୁ ନେବେ, ନନ୍ତା ଆଳୁକୁ ବଡ଼ ବଡ଼ ଯାହା ନେବେନି ହେଲା। ତାକୁ ସେଠି କ'ଣ ଚୁଲିରେ ପୁଡ଼ି ଦେବେ, ପୁଡ଼ି ଦେଇକି ମେଞ୍ଚେ ଘିଅ ପକାଇଦେଲେ, ଗାଈ ଘିଅ, ପିଆଜ ତାଟିଏ ଖଣ୍ଡେ କାଟିଦେବେ, ଛୁଙ୍କି ଦେବେ, ଉଲ ସିଝେଇ ଦେବେ, ସିଝେଇ ଦେଇକି ହେଉଛି ସେଆକୁ ତାଟିଏ ପିଆଜ କଟାଯିବ, ଗାଈ ଘିଅ ମେଞ୍ଚେ ପକାଇ ଦେଇକି ଛୁଙ୍କି ଦେବେ, ତା ଦେଇକି ଭାତ ଖାଇଦେବୁ। ତରକାରୀ ରଖିଦିଏ ସାଡ଼କୁ ପଛକୁ। ଜେଜେମା କହୁଛନ୍ତି ଆଗରୁ ସେ କେମିତି ଖାଉଥିଲେ, ଆପଣ ଶୁଣିପାରୁଥିବେ ଜେଜେମା କେମିତି କହୁଛନ୍ତି।